ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦିନେ ସାଧାରଣ ଲୋକଙ୍କର ପାଇଁ ଅଭେଦ୍ୟ ଦୁର୍ଗ ଥିଲା, ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସି ଲୋକଙ୍କର ସହିତ କଥାବାର୍ତ୍ତା ହୋଇ ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଗତ ସରକାରର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଲାଗି, କଥା ହେବାର ଲାଗି ତ ଦୂରର କଥା, ଭେଟିବାର ଲାଗି ମଧ୍ୟ ଆପଣମାନେ ସୁଯୋଗ ପାଇପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନେଇ ପାରୁଥିଲେ। କେତେବେଳେ କେମିତି ଯଦି ଏ ଅଞ୍ଚଳକୁ ଆସୁଥିଲେ, ଦୂରରୁ ଦୂରରୁ ଟିକେ ହାତ ହଲେଇ ଦେଇକିରି, ଆଉ କେତେବେଳେ ଯଦି ବସ୍ ଭିତରେ ଆସୁଥିଲେ ତାହେଲେ କାଚ ଭିତରେ ବସିକିରି ଆପଣମାନଙ୍କୁ ଟିକେ ଅନେଇ ଦେଇକିରି ଚାଲି ଯାଉଥିଲେ। ଆପଣମାନଙ୍କର ଦୁଃଖ ଶୁଣିବାର ଲାଗି ମୁଖ୍ୟମନ୍ତ୍ରୀ କେବେ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମ ସରକାର ନିଷ୍ପତ୍ତି ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସବୁ ଲୋକଙ୍କ ସହିତ ଭେଟିବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ। ଯେତେବେଳେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ, ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯିବେ, ଲୋକଙ୍କୁ ଭେଟିବେ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବେ। ଆଉ ଲୋକଙ୍କର ସରକାର ହିସାବରେ ଯେତେବେଳେ ଏ କଥା ଆମ ସରକାର କରିବା ପାଇଁ ଗଲେ, ଆଜି ମୁଁ ପ୍ରାୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ 10,000ରୁ ଅଧିକ ଅଭିଯୋଗ, ସେଥିରେ 50,000 ପାଖାପାଖି ଲୋକଙ୍କୁ ଭେଟିବା, ତାଙ୍କର ସୁଖ ଦୁଃଖରେ ସାମିଲ ହେବା, ତାଙ୍କର ସମସ୍ୟା ସହିତ ଯୋଡ଼ି ହେବା ଏବଂ ସମସ୍ୟାର ଯଥା ସମୟରେ ସମାଧାନ କରିବାର ପ୍ରକ୍ରିୟା ମଧ୍ୟ ଆଜି ଆମ ସରକାର ଏହାକୁ ବହୁତ ବଡ଼ ଗୁରୁତ୍ୱ ଦେଇଛନ୍ତି। ଆଉ ତାକୁ ମଧ୍ୟ ଆଜି କାର୍ଯ୍ୟକ୍ରମ କରାଯାଇଛି। 100 ଦିନ ଭିତରେ ଏ କାମକୁ ପୂର୍ଣ୍ଣ କରାଯିବ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଆଉ ସେଇ ଦୃଷ୍ଟିକୋଣରେ ଆମ ସରକାର ଆଜି ତତ୍ପରତା ପ୍ରକାଶ କରି ଆସୁଛନ୍ତି।